24 ଘଣ୍ଟାରେ ଓଡ଼ିଶା ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହା ପ୍ରଭାବରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ 79 ମିଲିମିଟର ରେକର୍ଡ ହୋଇଥିବା ବେଳେ ଆହୁରି 3 ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ପାଣିପାଗର ଯେଉଁ ସ୍ଥିତି ରହୁଛି, ଯାହା ଆଗାମୀ 24 ଘଣ୍ଟାରେ ଓଡ଼ିଶାର ପାଣିପାଗ ଉପରେ ପ୍ରଭାବ ପକାଇବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ମୌସୁମୀ ଜନିତ ନିମ୍ନଚାପ ରେଖା, ଯାହା ରାଜସ୍ଥାନର ବିକାନେରରୁ ବାହାରି କୋଟା ମଧ୍ୟ ଦେଇ ଆମର ଗୟା କୋଲକାତା ମଧ୍ୟ ଦେଇ ତାପରେ ଆପଣଙ୍କର ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏ ଲମ୍ବିଛି। ତା ଛଡ଼ା ଗତକାଲିର ଯେଉଁ ଘୂର୍ଣ୍ଣିବଳଟି ଥିଲା, ତାହା ଆଜି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ସକ୍ରିୟ ହୋଇଛି ଏବଂ ସମୁଦ୍ର ପତ୍ତନ ଠାରୁ ଏହା 5.8 କିଲୋମିଟର ଯାଏଁ ବ୍ୟାପିଛି। ଏହି ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ପାଖାପାଖି 12 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ଛଡ଼ା 25 ତାରିଖ ବେଳକୁ ଆମର ଉତ୍ତର ପୂର୍ବ ତତ୍ସଲଗ୍ନ ପଶ୍ଚିମ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବ, ଯାହା ପ୍ରଭାବରେ 26 ତାରିଖ ପରଠାରୁ ଆଉ ଥରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିବ। ବର୍ତ୍ତମାନ ଯେଉଁ 24 ଘଣ୍ଟାରେ ଯେଉଁ ଆଗାମୀ 24 ଘଣ୍ଟାରେ ପାଖାପାଖି 12 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ରହିଛି, ଯେଉଁଠିକି ଆଭ୍ୟନ୍ତରୀଣ ଓଡ଼ିଶାର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା। ବର୍ତ୍ତମାନ ଯେଉଁ ମୌସୁମୀର ସ୍ଥିତି ରହୁଛି, ବର୍ତ୍ତମାନ ଯଦି ଦେଖିବା ଆମର 1 ଜୁନ୍ରୁ ଆଜି 20 ସେପ୍ଟେମ୍ବର ମଧ୍ୟରେ ପାଖାପାଖି 970.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1098.3 ମିଲିମିଟର ଠାରୁ ପାଖାପାଖି 12% କମ୍ ରହିଛି। ଏହି ସମୟ ପରିଧି ମଧ୍ୟରେ ପାଖାପାଖି 2 ଜିଲ୍ଲାରେ ଆମର 20-30% ଅଧିକ ବର୍ଷା ରେକର୍ଡ ହୋଇଥିବା ପାଖେ 9 ଜିଲ୍ଲାରେ 20-69% ଯାଏଁ ଆମର କମ୍ ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଆମର ପାଖାପାଖି 19 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ଆମର ଓଡ଼ିଶା ଉପକୂଳ ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି, କାରଣ ଏହି ସମୟରେ ପବନର ବେଗ 50ରୁ 60 ରହିବାର ସମ୍ଭାବନା ରହିଛି।